जय जगन्नाथ। ओडिया सुख संसार चैनल को आपण को बहुत बहुत स्वागत। आज आम जानवा जुलाई मसटी आपणकर किपर कटिव, अर्थात वृष राशि वाला मानकर जुलाई मसटी किपर कटिव, कौन रही आपण यही मस के जगार आपन को लाभ देखा आपन पाइबे, क्यों जगार सावधान होकर रहा पड़ो ताडियो मध्यम जनइबि। जुलाई मासटी आपणकर किपर कटिव, ग्रह मानकर परिवर्तन आपणक जीवन यार कौन प्रभाव पड़ुछि, क्यों सब जगार लाभ मिलिबो, कौन उपाय करिबे जो द्वारा आपणकर अटकी जितला काम मध्य पूर्ण हेबो, जहाँ सब जणैबि एही वीडियो माध्यम रे ही जणैबि। एहा चंद्र गणना उपरे आधारित, एथिले आपणकर करियर किपर रहिबो, स्वास्थ्य किपर रहिबो, शिक्षा, दाम्पत्य जीवन, पारिवारिक जीवन, बिवाह केबे हबो ताहा मु आपनको गोटे गोटे करे जणैबि। एही मासटी भलरे कटु, कोनोसी प्रकार असुविधा नहि, सबु किछि भल रहिबा पई मध्य किछि खास उपाय मध्य रहिछि आपनको पई। सर्वप्रथमे आमे जानिबा ग्रह मानकर स्थिति किपरि रहिछि। एक रु 15 जुलाई जाए रवि मिथुन राशि रही, तापर 16 जुलाई रु मासर शेष पर्यंत कर्कट राशि विराजित हेबे। मंगल कर्कट राशि 20 जुलाई पर सिंह राशि प्रवेश करिजिबे। बुध वृष मिथुन तापर कर्कट राशि विराजित हेबे। शनि बकरी हेकि मकर राशि रहिबे, तापर गुरु बकरी हेकि कुंभ राशि रहिबे। केतु बिछा राशि रहिबे, राहु वृष राशि रहिबे। यह रहा ग्रह मानकर स्थिति, किंतु आपण राशि ग्रह चलन कहया को गले सूर्य बुध धनर घरे रहिबे, राहु लग्न रे रहिबे, मंगल पराक्रम घरे रहिबे, केतु आपणकर सप्तम घरे रहिबे, गुरु दशम घरे रहिबे, शनि भाग्यर घरे रहिबे। यह रहा ग्रह मानकर स्थिति, यह चंद्र गणना उपरे आधारित। जो मैंने आम ओडिया सुख संसार चैनल को नुआ आनेल टी सब्सक्राइब करूँ, वीडियो जदि आपको पसंद आसे निश्चय वीडियो गुड़ा लाइक करूँ, और एपरी धार्मिक वीडियो गुड़ा देखा आम चैनल को सब्सक्राइब कर निहाती रखत। आज्ञा सर्वप्रथमे आम जाना आपण करियर बिजनेस किपर रियर कथा कह कि नुआ कार्य हाथ को लगे। राहु लग्न में गुरु दशम घरे विराजित होगा, जीवन रे परिवर्तन आपण देखा पाइबे, रोजगार रे परिश्रम फल आपण निश्चित भाव देखा पाइबे। आपण परिश्रम वृथा जीव ना आज्ञा, निश्चित भाव जदि आप रोजगार को नहीं जदि परिश्रम करुछन सेतिले निश्चित भाव लाभ देखा पाइबे। एही मासरे सबकिछि नुआ कार्य हम, नुआ सबकिछि नुआ नुआ आपण को लागिबो, नुआ परिवर्तन देखा देबो। एही मासरे चाकरी मिलिबार मध्य फुल जोग रहुछि, जो माने चाकरी खोजुंट चेष्टा कर चलत निश्चित भाव चाकरी मिल। जो माने बिजनेस क्षेत्र अच्छा बाद बिवाद देखा पाइबे, बिजनेस मामला रे कली झगड़ा निश्चित भाव हो पाए। राहु लग्न में विराजित होगा, निज सहकर्मी निज मालिक कार्य क्षेत्र सांगसाथी मान बाद बिवाद होबार संभावना अच्छी, तेणु सतर्क ही रहा कहूँ, तेणु सतर्क ही रुहत। आज्ञा निजो बाणी निज राग उपरे कंट्रोल करिबा, एही मास आपण बहुत भल, कौन कथा को नहीं जिद्दी करंतु नहीं। जदि मनरे किछि दिन धरे किछि चाली आसुथला एवं ठीक समय आसु बोली जदि आपण वेट करूथिले, तो एही जुलाई मास रे ताहा निश्चित भाव रे पूर्ण हबो। माने जदि आपण बिवाह लागि काहाकु जदि चूज करछन्ति, घर लोक माने राजी होनांती, तो निश्चित भाव रे एही मास आपणकर बिवाह प्रति अधिक सपोर्ट मिलिबो, आपणक विवाह ठीक हम मनपसंद जगार। आर्थिक स्थिति कह सूर्य बुधंकर बुधात्य जोग बनी बहुत उत्तम ना कि अति खराब ना, मध्यम धरण रही आपण आर्थिक स्थिति। कि नुआ बिजनेस जो आरंभ करने चाहूँ तो यही जुलाई मस एक लाभवान ही आपण हे, मान लाभ देखा ही पाइबे, मनरे प्रसन्नता आसव, किंतु किसी संचय कर रखला पर धन आसवना आज्ञा, माने डेली लाइफ चलेला बेले ही कमाणी हबो। खर्च मध्य रही घर निर्माण काम खर्च किंबा छुआ मानकर स्कूल नाम लेखाला पई खर्च, माने खर्च तो निज घर मामला रे ही खर्च हबो। टिके सावधान हो रुंतु, अनावना खर्च मध्य करंतु नाही, माने अजथा घर डेकोरेशन रो सामान, माने यही समय रे आर्थिक स्थिति ठीक नहीं, तो
ଯେତିକି ଜରୁରୀ ଖର୍ଚ୍ଚ ଅଛି ସେତିକି କରନ୍ତୁ, ଅନାବଶ୍ୟକ ଖର୍ଚ୍ଚରୁ ଟିକେ କଣ୍ଟ୍ରୋଲ ହେଇକି ରୁହନ୍ତୁ। ଏହି ସମୟରେ କାଠିରୁ ଉଧାରି ନିଅନ୍ତୁ ନାହିଁ, ମାନେ ସେଇଟା ଲଙ୍ଗ୍ ଟାଇମ୍ ଚାଲିବ। ଯଦି କେଉଁଠୁ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଟିକେ ଭାବିଚିନ୍ତି କରିବାକୁ ହିଁ ପଡ଼ିବ ଆପଣଙ୍କୁ। ପରିବାର କଥା କହିବାକୁ ଗଲେ ରାଶିର ଚତୁର୍ଥ ଘର ପରିବାର ସହ କନେକ୍ଟ ଥାଏ। ଘରେ ସୁଖ ଶାନ୍ତି ବଢ଼ିବ ଆଜ୍ଞା, ଆନନ୍ଦ ବଢ଼ିବ, ଘରେ ଫ୍ୟାମିଲି ଭିତରେ ପ୍ରେମ ମଧ୍ୟ ବଢ଼ିବ। ଆପଣଙ୍କର ପ୍ରତ୍ୟେକ କର୍ତ୍ତବ୍ୟ ଆପଣ ଠିକ୍ ସମୟରେ କରିବେ ଆଜ୍ଞା। ପରିବାରରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ, ମାନେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ କିମ୍ବା ନିଜ ଭାଇ ଭଉଣୀଙ୍କର ବିବାହ ମଧ୍ୟ ହୋଇପାରେ। ଆପଣଙ୍କର ବିବାହ ଠିକ୍ ମଧ୍ୟ ହେବାର ଫୁଲ ଯୋଗ ବନୁଛି। ଯଦି କିଛି ଦିନ ଧରି ଭାଇ ଭଉଣୀ ଭିତରେ ଯଦି ବିବାଦ ଯଦି ଚାଲୁଥିଲା, କଳି ଝଗଡ଼ା ଚାଲୁଥିଲା, ତ ତାହା ଦୂର ହେବ। ଭାଇ ଭଉଣୀଙ୍କର ଫୁଲ୍ ସପୋର୍ଟ ଆପଣ ନିଶ୍ଚିତ ଭାବରେ ପାଇବେ। ଶିକ୍ଷାର କଥା କହିବାକୁ ଗଲେ ଆଜ୍ଞା, ରାଶିର ପଞ୍ଚମ ଘରେ ସିଧା ଶିକ୍ଷା ସହ କନେକ୍ଟ ଥାଏ। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି ତାଙ୍କ ପାଇଁ ଏହି ଜୁଲାଇ ମାସଟି ଅତି ଉତ୍ତମ ରହିଛି। ଯେଉଁମାନେ ସରକାରୀ କାମ ପାଇଁ ପରୀକ୍ଷା ଦେଇଛନ୍ତି ଏହି ମାସ ତାଙ୍କ ପାଇଁ ମଧ୍ୟ ଅତି ଉତ୍ତମ ରହିଛି। ଭାଗ୍ୟ ପୁରା ସାଥ ଦେବ ଆଜ୍ଞା। ପ୍ରେମର ମାମଲାରେ କହିବାକୁ ଗଲେ ସମସ୍ୟା ଦେଖାଦେଇପାରେ, ଦୁଇଜଣଙ୍କ ଭିତରେ ତୃତୀୟ ଲୋକ ମଧ୍ୟ ଆସିପାରନ୍ତି, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ କିମ୍ବା ସନ୍ଦେହ ଯୋଗୁଁ ବାଦ ବିବାଦ ହୋଇପାରେ କିମ୍ବା ଥାର୍ଡ଼ ପର୍ସନ୍ କିଏ ଗୋଟେ ଏଣ୍ଟ୍ରି ମଧ୍ୟ କରିପାରନ୍ତି। ଲଗ୍ନରେ ରାହୁ ରହିବା ଛୋଟ ଛୋଟ କଥାରେ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ମଧ୍ୟମ ଧରଣ ରହିଛି, ସନ୍ଦେହ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦିଏ, କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତେଣୁ ସାବଧାନ ହୋଇକି ରୁହନ୍ତୁ, ଯେତେ ପ୍ରୋବ୍ଲେମ୍ ହେଲେ ବି ଘର ଭିତରେ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ, କୋର୍ଟ କଚେରୀ ଆଡ଼କୁ ଯାଆନ୍ତୁ ନାହିଁ। ଯଦି ଯିବେ ତାହେଲେ ସେଇଟା ଲଙ୍ଗ୍ ଟାଇମ୍ ଚାଲିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଷଷ୍ଠ ଘର ସହ କନେକ୍ଟ ଥାଏ। କାମର ପ୍ରେସର ଅଧିକ ବଢ଼ିବ ଆପଣଙ୍କର, ଯେଉଁଦ୍ୱାରା ଆଳସ୍ୟାମି ବି ମଧ୍ୟ ବଢ଼ିବ, ଆପଣଙ୍କର ଚିନ୍ତା ବଢ଼ିବ, ମନ ମଧ୍ୟ ଠିକ୍ ରହିବ ନାହିଁ, ସ୍ୱାସ୍ଥ୍ୟଟା ଆପଣଙ୍କର ବଢ଼ିଆ ରହିବ କିନ୍ତୁ କାମର ପ୍ରେସର ଯୋଗୁଁ ଆପଣଙ୍କର ମାନସିକ ଚିନ୍ତା ବଢ଼ିବ, ଆଳସ୍ୟାମି ବଢ଼ିବ। ଶତ୍ରୁମାନେ ମଧ୍ୟ ଆପଣଙ୍କର ଏହି ସମୟରେ କିଛି କରିପାରିବେ ନାହିଁ, କିନ୍ତୁ ଏହି ସମୟରେ ଆପଣ କ'ଣ କରିବେ ନା, କିଛି ମାଂସାହାରୀ ଭୋଜନ ମନ୍ଦ ଅଭ୍ୟାସ ଆଡ଼କୁ ଆପଣଙ୍କର ରୁଚି ବଢ଼ିପାରେ, କିନ୍ତୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ଅଛି ଆଜ୍ଞା। ନନଭେଜ୍ ଟିକେ କମ୍ ଖାଆନ୍ତୁ ଜୁଲାଇ ମାସରେ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଏହି ଜୁଲାଇ ମାସରେ ଆପଣ ଯଦି କିଛି ମନ୍ଦ ଅଭ୍ୟାସ ମାଂସାହାରୀ ଭୋଜନ ଯଦି କରିବେ ଆପଣଙ୍କ ପାଇଁ ଠିକ୍ ନୁହେଁ, ଆପଣଙ୍କର ଭାଗ୍ୟ ସାଥ ଦେବ ନାହିଁ। ଆପଣଙ୍କର ହାତରେ ରହିଲା ଏସବୁ ଉପାୟ ଅନୁସାରେ କହିବାକୁ ଗଲେ, ଯଦି କୌଣସି କାମ କରୁଛନ୍ତି ସେଥିରେ ଅସଫଳତା ଯଦି ବାରମ୍ବାର ଦେଖିବାକୁ ମିଳୁଛି ଆପଣଙ୍କୁ, ତ ଟେନସନ୍ ହୁଅନ୍ତୁ ନାହିଁ ଆଜ୍ଞା। ନିଜର ଭଲ କର୍ମ ପଜିଟିଭ ଥିଙ୍କିଂ ଦ୍ୱାରା ହିଁ ନିଜର ଭାଗ୍ୟ ବଦଳେଇ ଦେଇପାରିବେ ଆପଣ। ସବୁବେଳେ ଭଲ ବିଚାର କରନ୍ତୁ, ସିଚୁଏସନ୍ ଯେମିତି ହେଉନା କାହିଁକି ଆଜ୍ଞା, ଭଲ ଥିଙ୍କିଂଟା ପଜିଟିଭ ଥିଙ୍କିଂଟା ହିଁ ଆପଣଙ୍କର ଭାଗ୍ୟ ବଦଳେଇ ଦେବ ଏବଂ ତା ସହ ଭଲ କର୍ମ ମଧ୍ୟ। ଅସଫଳତା ମିଳିଲେ ହତାଶ ହୋଇଯାଆନ୍ତୁ ନାହିଁ, ଚେଷ୍ଟା କରି ଚାଲନ୍ତୁ, ଜିତିଲା ଯାଏଁ ଚେଷ୍ଟା କରନ୍ତୁ। ଭଗବାନ ଭୋଳେନାଥଙ୍କର ପୂଜାର୍ଚ୍ଚନା କରନ୍ତୁ ଆପଣ, ଏବଂ ତାଙ୍କ ସହିତ ମା ପାର୍ବତୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରନ୍ତୁ। କେବଳ ଭଗବାନଙ୍କୁ ଭୋଳେନାଥଙ୍କୁ ଡାକିଦେଲେ ହୁଏ ନାହିଁ, ତାଙ୍କ ସହିତ ତାଙ୍କ ଅର୍ଦ୍ଧାଙ୍ଗିନୀ ମା ପାର୍ବତୀଙ୍କୁ ମଧ୍ୟ ଡାକିବାକୁ ପଡ଼ିଥାଏ। ତେଣୁ ଭୋଳେନାଥ ଏବଂ ମା ପାର୍ବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କର କାମ ବନୁନାହିଁ, ଯିବା ଜାଗାରେ ଅସଫଳତା ମିଳୁଛି, ଜବ୍ ମିଳୁନାହିଁ, ଖାସ କରି ଏ ଉପାୟ ବୃଷ ରାଶିବାଲାମାନଙ୍କ ପାଇଁ ହିଁ କହୁଛି, ଏହି ଭିଡ଼ିଓ ବୃଷ ରାଶିବାଲାମାନଙ୍କ ପାଇଁ ହିଁ ଅଟେ। ତେଣୁ ନିଶ୍ଚିତ ଭାବରେ ମନ ଦେଇକି ଶୁଣନ୍ତୁ, ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ବୟସ ଗଡ଼ି ଚାଲୁଛି, ବିବାହ ପ୍ରସ୍ତାବ ଆସୁଛି କିନ୍ତୁ ଠିକ୍ ହେଇପାରୁନି, କିମ୍ବା ବିବାହ ପ୍ରସ୍ତାବ ଆସୁନାହିଁ, କିମ୍ବା ଭଲ ଜବ୍ଟି ମିଳୁନାହିଁ, ତ ଆପଣଙ୍କୁ ନିହାତି ଶିବଙ୍କର ଉପାସନା କରିବାକୁ ହିଁ ପଡ଼ିବ ଏବଂ ଥରେ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ। ଶିବଙ୍କ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଆଜ୍ଞା। ମାତା ପିତାଙ୍କର ସମ୍ମାନ କରନ୍ତୁ, କୌଣସି ପ୍ରକାର ଅପମାନ କରନ୍ତୁ ନାହିଁ। ଯଦି ଘରର କୌଣସି ବି ଛୋଟିଆ ମୋଟିଆ କଳି ଝଗଡ଼ାରେ ଯଦି କିଛି ବି ହୋଇଯାଇଥାଏ ତାହେଲେ ମାତା ପିତାଙ୍କୁ ଅପମାନ କରନ୍ତୁ ନାହିଁ। ଏବଂ ଜୀବନରେ ସବୁବେଳେ ଅସଫଳତା ହିଁ ମିଳୁଛି, ବିବାହ ଠିକ୍ ହେଉନାହିଁ କିମ୍ବା ଚାକିରି ମିଳୁନାହିଁ, କି ଯଦି ଚାକିରି କରୁଛନ୍ତି ସେଥିରେ ଶତ୍ରୁ ସଂଖ୍ୟା ବଢ଼ି ବଢ଼ି ଯାଉଛି, କିମ୍ବା ଆପଣଙ୍କୁ ପସନ୍ଦ ନାହିଁ ସେ ଜାଗାରେ କାମ କରିବାକୁ, ତ ନିଜ ଜୀବନର ସମସ୍ତ ଅସୁବିଧା ଦୂର କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ରୁଦ୍ରାଭିଷେକ କରିବାକୁ ହିଁ ପଡ଼ିବ ଆଜ୍ଞା।
ଗୋଟେ ସୋମବାର ଦିନ ଭଲ ଦିନ ଶୁକ୍ଳପକ୍ଷ ଦେଖିକି ରୁଦ୍ର ଅଭିଷେକଟା କରନ୍ତୁ, ଆପଣଙ୍କ ଜୀବନରେ ଥିବା ଯାହା ବି ଅସୁବିଧା ସବୁକିଛି ଦୂର ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।